ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଲର୍ଡ। ଏବଂ ମୁଁ ଆଶା କରେ ପ୍ରିୟମାନେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଭଲରେ ଅଛନ୍ତି। ଆସନ୍ତୁ ପ୍ରିୟମାନେ, ଆଜି ଏକ ବିଷୟ ଆମେ ଆଲୋଚନା କରିବା। ତାହା ହେଉଛି ସଦାପ୍ରଭୁ କାହାର ନିକଟବର୍ତ୍ତୀ ଅଟନ୍ତି। ଏ ସମ୍ବନ୍ଧରେ ଆମେ ପବିତ୍ର ଶାସ୍ତ୍ର ବାଇବଲ ଗୀତ ସଂହିତା 145 ତାର 18 ପଦକୁ ଆମେ ପାଠ କରିବା। ଏଠାରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ଏଠାରେ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ସଦାପ୍ରଭୁ କାହାର ନିକଟବର୍ତ୍ତୀ ଅଟନ୍ତି। ହଁ ପ୍ରିୟମାନେ, ଆମେ ସମସ୍ତେ ଚାହୁଁ ସଦାପ୍ରଭୁ ମୋହର ନିକଟବର୍ତ୍ତୀ ହୁଅନ୍ତୁ ଅବା ସଦାପ୍ରଭୁ ମୋହର ପ୍ରାର୍ଥନା ଶୁଣନ୍ତୁ। କିନ୍ତୁ ଏଠାରେ ଆମେ ଦେଖିବାକୁ ପାଉ, ଦାଉଦ ଏହି ପ୍ରକାର ଲେଖନ୍ତି, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କ ନିକଟବର୍ତ୍ତୀ ଅଟନ୍ତି। ଯେଉଁମାନେ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତି, ପୁଣି ସେହି ପ୍ରାର୍ଥନା ସତ୍ୟ ଭାବରେ ପ୍ରାର୍ଥନା ହେବା ଆବଶ୍ୟକତା ଅଟେ। ଆମେ ଅନେକ ପ୍ରାର୍ଥନା କରିଥାଉ, ଆମେ ଉତ୍ତର ପାଇନଥାଉ, କିନ୍ତୁ ଆମମାନଙ୍କଠାରେ ସତ୍ୟତା ନଥିବା ସକାଶୁ ଯେତେବେଳେ ଆମେ ଏବ୍ରୀ ପୁସ୍ତକ 6 ଅଧ୍ୟାୟ ତାର 18 ପଦକୁ ପାଠ କରୁ, ଏଠାରେ ଏହି ପ୍ରକାର ଆମେ ଦେଖିବାକୁ ପାଉ, ଯେପରି ଯେଉଁ ଦୁଇ ଅପରିବର୍ତ୍ତନୀୟ ବିଷୟରେ ଈଶ୍ୱରଙ୍କ ମିଥ୍ୟା କହିବା ଅସମ୍ଭବ। ବାସ୍ତବରେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏଠାରେ ଆମେ ଦେଖୁ ଈଶ୍ୱରଙ୍କର ମିଥ୍ୟା କହିବା ଅସମ୍ଭବ। ଆମେ ଅନେକ ଏ ପ୍ରକାର ପ୍ରାର୍ଥନା କରୁ, କିନ୍ତୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ବେଳେବେଳେ ଆମେ ପାଇନଥାଉ। କାହିଁକି? କାରଣ ଆମମାନଙ୍କର ପ୍ରାର୍ଥନା ସତ୍ୟ ଭାବରେ ହୋଇନଥାଏ। କାରଣ ଆମମାନଙ୍କଠାରେ ସତ୍ୟତା ନଥିବା ସକାଶୁ ଆମେ ପ୍ରାର୍ଥନାର ଉତ୍ତର ପାଇନଥାଉ ଏବଂ ସଦାପ୍ରଭୁ ଆମମାନଙ୍କର ନିକଟବର୍ତ୍ତୀ ହୋଇନଥାନ୍ତି। ଏଣୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ସତ୍ୟ ଭାବରେ ଯେଉଁମାନେ ପ୍ରାର୍ଥନା କରନ୍ତି, ସଦାପ୍ରଭୁ ସେମାନଙ୍କର ନିକଟବର୍ତ୍ତୀ ହୁଅନ୍ତି। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 6 ପଦରେ ଆମେ ଯେତେବେଳେ ପାଠ କରୁ, ଏଠାରେ ଯୋହନ ଏହି ପ୍ରକାର ଲେଖନ୍ତି, ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ବାସ୍ତବରେ ଆମମାନଙ୍କର ପରମେଶ୍ୱର ସତ୍ୟ ଅଟନ୍ତି। ଏଣୁ ଯେଉଁମାନେ ତାଙ୍କ ନିକଟରେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ସେମାନଙ୍କର ସଦାପ୍ରଭୁ ନିକଟବର୍ତ୍ତୀ ହୁଅନ୍ତି, କାରଣ ସେ ନିଜେ ସତ୍ୟ ଅଟନ୍ତି। ଏଣୁ ସେ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, କାରଣ ସଦାପ୍ରଭୁ ସତ୍ୟ ଅଟନ୍ତି। ଏଣୁ ସେ କହନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ସେଠାରେ କିଛି କଳା, ଗୋରା, ଉଚ୍ଚା, ନିଚା କି ଧନୀ, ଗରିବ ଏ ପ୍ରକାର ନାହିଁ। କାରଣ ପରମେଶ୍ୱରଙ୍କ ନିକଟରେ ଯେଉଁମାନେ ସତ୍ୟତା ଭାବରେ ପ୍ରାର୍ଥନା କରନ୍ତି, ସେମାନଙ୍କର ସମସ୍ତଙ୍କର ପରମେଶ୍ୱର ନିକଟବର୍ତ୍ତୀ ଅଟନ୍ତି। ଯେତେବେଳେ ଆମ୍ଭେମାନେ ରୋମୀୟ ପୁସ୍ତକ 2 ଅଧ୍ୟାୟ 11 ପଦକୁ ପାଠ କରୁ, ଏଠାରେ ପାଉଲ ଏ ପ୍ରକାର ଲେଖନ୍ତି, କାରଣ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ବାସ୍ତବତାରେ ପ୍ରିୟମାନେ, ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ସେ କଳା କି ଗୋରା, ଉଚ୍ଚା କି ନିଚା, କି ଧନୀ କି ଗରିବ ଏ ପ୍ରକାର ସେ ଦେଖନ୍ତି ନାହିଁ। ଯେଉଁମାନେ ତାଙ୍କଠାରେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ସଦାପ୍ରଭୁ ସେମାନଙ୍କର ନିକଟବର୍ତ୍ତୀ ଅଟନ୍ତି। ଗୀତ ସଂହିତା 115 ତାର 13 ପଦରେ ଲେଖାଯାଏ, ସେ ସଦାପ୍ରଭୁଙ୍କ ଭୟକାରୀ ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏଣୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ସଦାପ୍ରଭୁ କାହାର ନିକଟବର୍ତ୍ତୀ ଅଟନ୍ତି? ଯେଉଁମାନେ ସତ୍ୟ ଭାବରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କର ନିକଟବର୍ତ୍ତୀ ପରମେଶ୍ୱର ଅଟନ୍ତି। ଏଣୁ ଆସନ୍ତୁ ଆଜି ଆମେ ନିଜକୁ ସମୀକ୍ଷା କରିବା। ବାସ୍ତବରେ ମୁଁ ସଦାପ୍ରଭୁଙ୍କଠାରେ କି ପ୍ରକାର ପ୍ରାର୍ଥନା କରେ? ମୋଠାରେ ସତ୍ୟତା ଅଛି କି? ମୋ ଅନ୍ତରରେ ସତ୍ୟତା ଅଛି କି? ଯଦି ନାହିଁ,
ଆସୁ ଆମମାନେ ସେହି ସତ୍ୟତାକୁ ଅନ୍ୱେଷଣ କରିବା, ସେ ସତ୍ୟ ପରମେଶ୍ୱରଙ୍କୁ ଆମମାନେ ନିଜକୁ ଆପଣେଇବା ଏବଂ ଆମମାନେ ସଦାପ୍ରଭୁଙ୍କଠାରେ ଆଶୀର୍ବାଦ ପ୍ରାପ୍ତ ହେବା। ଏଣୁ ଆସନ୍ତୁ ଏହି ଅଳ୍ପ ଆଲୋଚନା ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ।